ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 168। 168 ଟୁ ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ବହୁତ ସାରା ଏଜୁକେସନ ଇନଫର୍ମେସନ ଆପଣ ଜାଣିପାରିବେ। ନିଶ୍ଚିତ ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଏଜୁକେସନ ଇନଫର୍ମେସନ ପାଇପାରିବେ, ଯାହା ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇଁ ସ୍ଲୋ ଇନଫର୍ମେସନ ପାଇପାରିବେ। ତେବେ ଆପଣ ଆଜିର ଫାଷ୍ଟ ଅପଡେଟ୍ ଦେଖନ୍ତୁ। ଅଧ୍ୟାପକ ଆନ୍ଦୋଳନ କଲେ ଦଣ୍ଡିତ ହେବେ, ନିର୍ଦ୍ଦେଶନାମା ପ୍ରତ୍ୟାହାର ଦେବେ। ଆମେ ଦେଖିଥିଲେ ବିଗତ ଦିନରେ ଗୋଟେ ଆପଣ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ, ଯେ ଅଧ୍ୟାପକମାନେ ଯେଉଁମାନେ ଆନ୍ଦୋଳନ କରିବେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ନୋ ୱାର୍କ ନୋ ପେ ତ କରାଯିବ, କିନ୍ତୁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ସେହି ଆପଣଙ୍କର ନିର୍ଦ୍ଦେଶନାମା ବିରୁଦ୍ଧରେ ବର୍ତ୍ତମାନ ଆପଣଙ୍କ ଦାବି ଉଠୁଛି ଯେ ଅଧ୍ୟାପକ ମାନେ ଆନ୍ଦୋଳନ କଲେ ଦଣ୍ଡିତ ହେବେ ବୋଲି ଉଚ୍ଚଶିକ୍ଷା ବିଭାଗ ପରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ତାର ତୀବ୍ର ବିରୋଧ କରାଯାଇଛି। ଏଭଳି ଅଗଣତାନ୍ତ୍ରିକ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଓଡ଼ିଶା ବେସରକାରୀ ମହାବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ସର୍ବଭାରତୀୟ ସ୍ତରରେ ବିଭିନ୍ନ କର୍ମଚାରୀ ସଂଘ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲା ବେଳେ ଉଚ୍ଚଶିକ୍ଷା ବିଭାଗର ଏହି ଘୋଷଣା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଏହାଦ୍ୱାରା ଅଧ୍ୟାପକମାନେ ସେମାନଙ୍କ ନ୍ୟାର୍ଯ୍ୟ ଦାବିରୁ ବଞ୍ଚିତ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବେସରକାରୀ ମହାବିଦ୍ୟାଳୟ 21 ମାସର ବଢ଼ିତ ଦରମା ଦିଆଯାଇନଥିବା, ବର୍ଷ ବର୍ଷ ଧରି ପ୍ରମୋସନ କାର୍ଯ୍ୟକାରୀ ନହେବା ଆଦି ବାରମ୍ବାର ଦାବି ସୃଷ୍ଟି ଆକର୍ଷଣ ପରେ ମଧ୍ୟ ପୂରଣ ହୋଇପାରୁନାହିଁ। ଏ ସମୟରେ ଶିକ୍ଷା ବିଭାଗର ଏପରି ନିର୍ଦ୍ଦେଶନାମା ଅଧ୍ୟାପକମାନଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ ବୋଲି ଆପଣଙ୍କର ସଂଘର ସମ୍ପାଦକ ମଦନ ମୋହନ ମହଲା ଏବଂ କୋଷାଧ୍ୟକ୍ଷ ସୁରେନ୍ଦ୍ର ରଥ ପ୍ରକାଶ କରିଛନ୍ତି। ତ ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ବୋର୍ଡ ଦଶମ ବୋର୍ଡ ପରୀକ୍ଷା ସମୟରେ ବିଦ୍ୟୁତ ବିଭ୍ରାଟ। ଆମେ କିଛିଦିନ ତଳେ ଦେଖିଥିଲେ ଗୋଟେ ବିଏସ୍ସି ପକ୍ଷରୁ ଗୋଟେ ଲେଟର ପ୍ରକାଶ ପାଇଥିଲା, ଯେଉଁଥିରେ ଆପଣଙ୍କୁ କୁହାଯାଇଥିଲା ସିସିଟିଭି ଆପଣଙ୍କର ଯେଉଁ ସ୍କୁଲରେ ସବୁ ଲାଗିଛି ସିସିଟିଭି ଆପଣଙ୍କର ଯଦି ନ ଚାଲୁଛି, ସିସିଟିଭି ଯଦି ସବୁବେଳେ ଅନ୍ ନ ରହୁଛି, ଯଦି ସିସିଟିଭି ଭଙ୍ଗା ଯାଉଛି, ତାହେଲେ ସେ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ ନାହିଁ, ସେ ଶିକ୍ଷକ ଯିଏ ଅଛନ୍ତି ଦାୟିତ୍ୱରେ ତାଙ୍କଠୁ ଭରଣା କରାଯିବ ପଇସା। କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯିବ, ଯେଉଁଠି ଦଶମ ପରୀକ୍ଷାରେ ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ ରହୁନାହିଁ, କରେଣ୍ଟ ରହୁନାହିଁ, ଏଠି ଉମରକୋଟ ଘଟଣା ରହିଛି। ରାଜ୍ୟରେ ଦଶମ ପରୀକ୍ଷା ପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ ସଜବାଜ ହେଉଛନ୍ତି। ଏ ସମୟରେ ନବରଙ୍ଗପୁର ଭଳି ଉପାନ୍ତ ଏବଂ ମାଓ ଅଧ୍ୟୁଷିତ ଉମରକୋଟ ବ୍ଲକରେ ବିଦ୍ୟୁତ ବିଭ୍ରାଟ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତ କରୁଛି ଦିନରାତି କଠୋର ପରିଶ୍ରମ କରି କିପରି ନିଜ ଭବିଷ୍ୟତକୁ ଉଜ୍ଜଳମୟ କରିବେ, ତାହା ସେ ଅଞ୍ଚଳର ନାମକୁ ସାରା ଦୁନିଆରେ ପ୍ରଗତି କରାଇବେ ସେ ଚେଷ୍ଟା କରୁଥିଲା ବେଳେ ବାଧା ସାଜୁଛି ସାଉଥକୋ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାର ମୂଳଦୁଆରେ ଅଗସ୍ତ ବିଦ୍ୟୁତ କାଟ ବାଧା ଦେଉଛି। 24 ଘଣ୍ଟା ମଧ୍ୟରେ ବାରମ୍ବାର ବିଜୁଳି କାଟ ହେଉଛି। ଉମରକୋଟ ମ୍ୟୁନିସିପାଲିଟିରେ ମଧ୍ୟ ଠିକ୍ ଭାବରେ ବିଜୁଳି ବିଭାଗର ଲୁଚକାଳି ଖେଳ ଜାରି ରହିଛି, ଫଳରେ ସାଧାରଣ ଜନତା ଏବଂ ତଥା ଅଭିଭାବକମାନେ ଅସନ୍ତୋଷ ତୀବ୍ର ହେଉଛି ଏବଂ ଉମରକୋଟ ବ୍ଲକରେ ଅନ୍ତର୍ଗତ 11 ବୋର୍ଡ ପରୀକ୍ଷା କେନ୍ଦ୍ରରେ 1780 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ସଜବାଜ ହେଉଥିବା ବେଳେ ଆଦିବାସୀ ବହୁଳ ଅଞ୍ଚଳରେ ଛାତ୍ରଛାତ୍ରୀ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଗମନାଗମନ ଅସୁବିଧା ତଥା ବହୁତ ଅସୁବିଧା ସତ୍ତ୍ୱେ ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମରେ ଦିନ ତମାମ ଅଗସ୍ତ ବିଦ୍ୟୁତ କାଟ ହେଉଛି ଏବଂ ଏ ସମୟରେ ବିଜୁଳି ଦେୟ ପୈଠ ନ କଲେ ବିଜୁଳି କାଟି ଦିଆହେଉଛି। ଉନ୍ନତମାନ ବିଜୁଳି କାହିଁକି ଯୋଗାଇ ଦିଆଯାଉ ନାହିଁ ବୋଲି ଲୋକେ କହୁଛନ୍ତି। ବହୁତ ଥର ଜନସାଧାରଣ ଧର୍ମଘଟ ସହିତ ରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏଥିପ୍ରତି ନ ପଡ଼ିବା ଦୁର୍ଭାଗ୍ୟଜନକ କଥା ଏବଂ ସରକାର ଏଥିପାଇଁ ତୁରନ୍ତ ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି ହୋଇଛି। ଅପରପକ୍ଷରେ ଗରିବ ଛାତ୍ରଛାତ୍ରୀମାନଙ୍କର ପରିବାର ବର୍ଗ ମଧ୍ୟ ବ୍ୟାଟେରୀ ଇନଭର୍ଟର କିଣିବାରେ ସମର୍ଥ ନୁହେଁ, ତେବେ ସରକାରୀ ବିଜୁଳି ଉପରେ ଭରସା କରି ରହିଛନ୍ତି। ସନ୍ଧ୍ୟା ପରେ ବହୁ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ କାଟ ଲାଇଟ୍ ଦେଖିବା ଅସମ୍ଭବ ହୋଇପଡ଼ୁଛି। ନେକ୍ସଟ ଆପଣ ଦେଖନ୍ତୁ, ବଇଁଚୁଆ ପ୍ରକଳ୍ପ ବିଦ୍ୟାଳୟ ରହିଛି ଟାଙ୍ଗୀର ଘଟଣା। ଶ୍ରେଣୀଗୃହ ଅଭାବ, ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି, ଏହି ଆପଣଙ୍କର ଶ୍ରେଣୀଗୃହ ଶିକ୍ଷକକୁ ଦେଖାଇ ପାରୁନାହାନ୍ତି, ଆପଣଙ୍କର ସ୍କୁଲକୁ ଦେଇପାରୁନାହାନ୍ତି, ସେଥିରେ ଆମେ ସିସିଟିଭି ଲଗାଇବୁ, ବାୟୋମେଟ୍ରିକ୍ ଲଗାଇବୁ, ଏସବୁ ଜିନିଷ ଗୋଟେ ଆକାଶ କିଣା ଚିଲିକା ମାଛ। ଆପଣ ଦେଖନ୍ତୁ, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିଲେ ମଧ୍ୟ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ବିକାଶ ଏବଂ ମୌଳିକ ଆବଶ୍ୟକତା ପାଇଁ ଏବେ ଅନେକ କ୍ଷେତ୍ରରେ ପୂରଣ ହୋଇପାରୁନାହିଁ, ଫଳରେ ପ୍ରାଥମିକ ଶିକ୍ଷା ବିପରୀତ ଅବସ୍ଥାରେ ରହିଥିବା ଦେଖିବାକୁ ପାଇ ମିଳିଛି ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦ ପ୍ରାଥମିକ ବଇଁଚୁଆ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ସେହିଭଳି ଏକ ଶିକ୍ଷାନୁଷ୍ଠାନ ଯାହାର ସମସ୍ୟା କହିଲେ ନ ସରେ। 1911 ଏହି ପ୍ରାଥମିକ ବିଦ୍ୟାଳୟ ରୂପେ ସ୍ଥାପିତ ହୋଇଥିଲା, 2004 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହେଲା। ଏବେ ଏଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା, ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 43 ଜଣ, 8 କ୍ଲାସ ପାଇଁ ପ୍ରଧାନ ଶିକ୍ଷକ ସମେତ 4 ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି। ଦେଖନ୍ତୁ ଏଠି କ'ଣ ଅଛି, ଆପଣଙ୍କର 43 ପିଲା ପାଇଁ ଆପଣଙ୍କ 8 କ୍ଲାସ୍ ଅଛି, କିନ୍ତୁ ଆପଣଙ୍କର 4 ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି ପ୍ରଧାନ ଶିକ୍ଷକ ସହିତ। ସବୁଠୁ ବଡ଼ ସମସ୍ୟା ହେଉଛି ଶ୍ରେଣୀଗୃହ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ଜିନିଷ ଅଭାବ ଏବଂ ଗୋଟେ କ୍ଲାସ୍ 3 ପିଲା ବସୁଛନ୍ତି।
ଏଭଳି ଆପଣଙ୍କର ତିନୋଟି ଶ୍ରେଣୀ ପିଲା ବସୁଛନ୍ତି, ଏଭଳି ଅଭାବରୁ ବାରଣ୍ଡାରେ ବସି ପିଲା ପାଠ ପଢ଼ୁଛନ୍ତି, ଗୋଟିଏ ଶ୍ରେଣୀଙ୍କର ବିପଦଶଙ୍କା ଅବସ୍ଥା ଥିବାରୁ ତାହାକୁ ବନ୍ଦ ରଖାଯାଇଛି। ଏସବୁ ଭିତରେ ଏଠାରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଲାଗିକି ରୋଷେଇ ଘରଟିଏ ନାହିଁ, ବାରଣ୍ଡାରେ ରୋଷେଇ ଚାଲିଛି, ଧୂଆଁ ଚୁଲି ଧୂଆଁରେ ପିଲା ପାଠ ପଢ଼ିବାରେ ସମସ୍ୟା ହେଉଛନ୍ତି। ଏପରି ବର୍ଷା ଦିନେ ବାରଣ୍ଡାରେ ପାଣି ଛିଟା ମାରିବା ଫଳରେ ରୋଷେଇ କରିବା ବି କଷ୍ଟକର ହୋଇପଡ଼େ, ପିଲାଙ୍କ ପାଇଁ ଶୌଚାଳୟ ଥିଲେ ବି ବାଳିକା ପାଇଁ ସୁବିଧା ନାହିଁ, ସେଭଳି ପାନୀୟ ଜଳ ସମସ୍ୟା ବି ରହିଛି। ଯେ ଏହାଫଳରେ ସ୍ଥାନୀୟ ସରପଞ୍ଚ ବିରଜା ପ୍ରସାଦ ରାଉତ କହିଛନ୍ତି, ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି 4 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କାମ ଆରମ୍ଭ ହେବ। ଏହାଛଡ଼ା ବିଦ୍ୟାଳୟର ଅନ୍ୟାନ୍ୟ ଆବଶ୍ୟକତା ପୂରଣ ଦିଗରେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିବା କହିଛନ୍ତି। ତେବେ କ'ଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଆଲୋକ ଦେଖାଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କରିବା ଲାଗି ଉଦ୍ଦିଷ୍ଟ ପୁରାତନ ବିଦ୍ୟାଳୟରେ ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ICSE 2020 ଏକବିଂଶ ଶତାବ୍ଦୀର ସମ୍ପର୍କିତ ଆପଣ ଆନ୍ତର୍ଜାତୀୟ ସମ୍ମିଳନୀ ହୋଇଯାଇଛି, ସେଠି ଆପଣଙ୍କର ଜଣେ ଶିକ୍ଷକ ପ୍ରନ୍ଥା ପ୍ରେରଣାର ଗନ୍ତା ଘରେ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ କହିଛନ୍ତି, ଏକଥା ନିଶ୍ଚିତ ଭାବେ ହେବା ଆବଶ୍ୟକ, କିନ୍ତୁ ତାପରେ ବି ଶିକ୍ଷକମାନଙ୍କ ସମସ୍ୟା ଯାହା ରହିଛି ତାକୁ ବି ବୁଝିବାର ଅବସ୍ଥା ଅଛି ସରକାରଙ୍କର ଏବଂ ପ୍ରଶାସନ ସମସ୍ତଙ୍କର। ଓକେ, ନେକ୍ସଟ ବେଳକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ବଡ଼ଦାନରୁ ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ ଉଦ୍ଧାର, ଆପଣ ଦେଖିପାରୁଥିବେ ପୁରୀ ବରଦାନରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଆଉ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି, ଆପଣଙ୍କର ତାଙ୍କର ବନ୍ଧୁମାନେ ଉଦ୍ଧାର କରିଛନ୍ତି। ସେ ମାନସିକ ବିକୃତ ହୋଇଥିବା ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରି ଆତ୍ମନିର୍ଭରଶୀଳ କରାଇବା ଆଗେଇ ପାଇଁ ଆଗେଇ ଆସିଛନ୍ତି କେତେକ ସହପାଠୀ। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ନାମ ହେଉଛନ୍ତି ସୁଜିତ କୁମାର ପାଢ଼ୀ, ତେବେ 54 ବର୍ଷ ତାଙ୍କର ବୟସ ଏବଂ ଘର ବର୍ଷଙ୍କ ନିକଟସ୍ଥ ନୂଆସାହିରେ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ଏ ଜିନିଷ କାହିଁକି ହେଉଛି, ଓଡ଼ିଶାରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି, ପାଠ ପଢ଼ି ଶିକ୍ଷିତ ହୋଇ ମଧ୍ୟ ବେକାରୀ ହୋଇ ଶେଷରେ ମାନସିକ ଭାରସାମ୍ୟ ହରାଉଛନ୍ତି ଏବଂ ଭିକ୍ଷାର ଆଶ୍ରୟ ନେଉଛନ୍ତି, ଏହା ହିଁ ଦୁର୍ଭାଗ୍ୟଜନକ। 25 ବର୍ଷର ଯେଉଁ ନବୀନ ସରକାରଙ୍କ ଯେଉଁ ରହିଛି ଶାସନ, ତା ଭିତରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଏ ବିରଳ ଘଟଣା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ। ଆପଣ ଦେଖିପାରୁଥିବେ, ସାଙ୍ଗମାନେ ଦେଲେ ଜାଗର ଭେଟି, ତାଙ୍କୁ ଉଦ୍ଧାର କରିଛନ୍ତି। 10 ବର୍ଷ ହେଲା ବୁଲୁଥିଲେ ବନ୍ଧୁ, ଉଚ୍ଚଶିକ୍ଷିତ ପରେ ମାନସିକ ରୋଗୀ, ଯେହେତୁ ସେ ଚାକିରି ପାଇପାରୁନାହାନ୍ତି, ବେରୋଜଗାର ହୋଇଯାଉଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ଫୋନ ଧରିପାରିବେନି ସୁପରିଟେଣ୍ଡେଣ୍ଟ, ଆପଣଙ୍କର ମାଟ୍ରିକ ପରୀକ୍ଷାରେ ଘଡ଼ିକୁ ଘୋଡ଼ା ଛୁଟିଛି ଏବଂ ବିଭିନ୍ନ ନିୟମ ମଧ୍ୟ ଦେଖିବାକୁ ମିଳୁଛି। ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ମୋବା�ଲ ବାରଣ ଥିଲା, 1000 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଇ CCTV ଲାଗିଲା। ପୂର୍ବ ବର୍ଷ ଭଳି ଏ ବର୍ଷ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସ୍କ୍ୱାଡ୍ରେ ଆସୁଥିବା ସଦସ୍ୟଙ୍କୁ ମୋବାଇଲ ଧରିବା ମନା କରାଗଲା, ଗଣମାଧ୍ୟମ ପ୍ରବେଶ ଉପରେ ବି ଲାଗିଲା କଟକଣା, ତାପରେ ବି ପ୍ରଶ୍ନପତ୍ର ଭାଇରାଲ ରୋକିବାରେ ସକ୍ଷମ ହେଲାନି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରଥମ ଦିନରୁ ହିଁ ମାତୃଭାଷା ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ତାର କୌଣସି ପ୍ରମାଣ ବି ନାହିଁ। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁ ଭାଇରାଲ ହୋଇଥିଲା, ଦୁଇ ପ୍ରକାର ଭାଇରାଲ ଯେଉଁଟା ଆମେ ଦେଖାଇଥିଲୁ ଏବଂ ବହୁତ ସୋସିଆଲ ମିଡ଼ିଆରେ ବି ଆସିଥିଲା, ସେଟା ଟ୍ୱିଟରର ପ୍ରଶ୍ନପତ୍ର ଥିଲା, କିନ୍ତୁ ଓଡ଼ିବିରେ ଗୋଟେ ପ୍ରଶ୍ନପତ୍ର ଲାଗିଥିଲା, ତା ଉପରେ କୌଣସି ଇନକ୍ୱାରି ହେଲା ନାହିଁ, ଯେ ଯେଉଁଥିରେ କି ଆପଣଙ୍କୁ ସେଟ୍ ନମ୍ବର ଦେଖାଯାଉଥିଲା, ଖାତା ନମ୍ବର ଦେଖାଯାଉଥିଲା, ଆପଣ ଦେଖିଥିବେ, ଏବଂ ହୁଏତ ତାହା ଭାଇରାଲ କୋଶ୍ଚିନ୍ ଥିବ, କିନ୍ତୁ ତା ଉପରେ କୌଣସି ତଦନ୍ତ କରାଗଲା ନାହିଁ। ଗଣଶିକ୍ଷା ମନ୍ତ୍ରୀ କହିଲେ ଯାହା କୋଶ୍ଚିନ୍ ଭାଇରାଲ ହୋଇନାହିଁ, ଯାହା ହୋଇଥିଲା ନକଲ ଥିଲା, ଆପଣଙ୍କର ଆର କୋଶ୍ଚିନ୍ ଡିଫରେଣ୍ଟ କୋଶ୍ଚିନ୍ ଦେଇ କହିଲେ। ଓକେ, ନେକ୍ସଟ ଆଡ଼କୁ ଯିବା। ଦେଖନ୍ତୁ, ଆପଣଙ୍କ ହାଇସ୍କୁଲରେ 17,100 ଆପଣଙ୍କର 96 ହାଇସ୍କୁଲ ଶିକ୍ଷକ ପଦ ଖାଲି, ରାଜ୍ୟରେ ଥିବା ସରକାରୀ ଏବଂ ଅନୁଦାନପ୍ରାପ୍ତ ହାଇସ୍କୁଲରେ 17,196 ଶିକ୍ଷକ ପଦ ଖାଲି ପଡ଼ିଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଲିଖିତ ପ୍ରଶ୍ନ ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଦର୍ଶାଇଛନ୍ତି, ସରକାରୀ ହାଇସ୍କୁଲରେ 3,567 ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ ପଦରୁ ଆପଣଙ୍କର ରହିଛି 2,585 ପଦ ଖାଲି ପଡ଼ିଛି, ଅର୍ଥାତ୍ ଆପଣଙ୍କର ଏହା ସହ ଆପଣଙ୍କର 2,789 ତାଲିମପ୍ରାପ୍ତ ସ୍ନାତକ କଳା ଏବଂ ଆପଣଙ୍କର ଶିକ୍ଷକ ଆପଣଙ୍କର 865 ତାଲିମପ୍ରାପ୍ତ ବିଜ୍ଞାନ PCM ଶିକ୍ଷକ ଏବଂ 800 ଆପଣଙ୍କର 8 ବିଜ୍ଞାନ CBZ ଶିକ୍ଷକ, ଆପଣଙ୍କର 4,063 ଜଣ ଆପଣଙ୍କର ଭାଷା ଶିକ୍ଷକ ପଦକୁ ମିଶାଇ ସରକାରୀ ହାଇସ୍କୁଲରେ ମୋଟ 11,000 ଶିକ୍ଷକ ପଦ ଖାଲି ପଡ଼ିଛି। ସେହିପରି ଆପଣଙ୍କର 651 ଅନୁଦାନପ୍ରାପ୍ତ ହାଇସ୍କୁଲରେ 280 ପ୍ରଧାନ ଶିକ୍ଷକ ପଦ ଏବଂ 530 ତାଲିମପ୍ରାପ୍ତ କଳା ଏବଂ ଆପଣଙ୍କର 253 ଜଣ ବିଜ୍ଞାନ ଶିକ୍ଷକ ଏବଂ 1,519 ଆପଣଙ୍କର ଭାଷା ଶିକ୍ଷକ ଶାରୀରିକ ଶିକ୍ଷା ଶିକ୍ଷକ PET ପଦକୁ ମିଶାଇ ମୋଟ ଆପଣଙ୍କର 2,592 ପଦ ଖାଲି ପଡ଼ିଛି। ତେବେ ବ୍ଲକ୍ ଗ୍ରାଣ୍ଟରେ ଅନ୍ତର୍ଭୁକ୍ତ ଆପଣଙ୍କର ରହିଛି ଯେଉଁ ସ୍କୁଲ୍
ଇଚ୍ଛାଟି ଆପଣ 2587 ନୂଆ ଅନୁରକ୍ତ ହାଇସ୍କୁଲରେ କଳା ବିଜ୍ଞାନ ଶିକ୍ଷକ ପଦ ଖାଲି ଥିବାରୁ ମଧ୍ୟରୁ 3504 ଖାଲି ପଡ଼ିଛି ବୋଲି ଶିକ୍ଷକ ପଦ ଗୁଡ଼ିକ ପୂରଣ ହେବ ଏବଂ ଏବେ ପ୍ରାଥମିକ ସେ କହିଛନ୍ତି ଯେ ଖାଲି ପଡ଼ିଛି ଶିକ୍ଷକ ପଦ କେବେ ପୂରଣ ହେବ ସେ ସଂକ୍ରାନ୍ତରେ ମଧ୍ୟ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ତେବେ ଆପଣଙ୍କର 1964 ପ୍ରାଥମିକ ଏବଂ ଆପଣଙ୍କର 63 ମାଧ୍ୟମିକ ବିଦ୍ୟାଳୟକୁ ନିକଟବର୍ତ୍ତୀ ସ୍କୁଲରେ ମିଶ୍ରଣ କରାଯିବା ଦ୍ୱାରା ଶିକ୍ଷକ ଛାତ୍ରଙ୍କ ଅନୁପାତ ପୂରଣ ଏବଂ ଗୁଣାତ୍ମକ ଶିକ୍ଷା ବୃଦ୍ଧିରେ ଏହା ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି ଯାହାଫଳରେ ଭ୍ୟାକାନ୍ସି ବି କମିବ ଏହି ଭ୍ୟାକାନ୍ସିର ଷ୍ଟାଟସ୍ ବର୍ତ୍ତମାନ ରହିବ ନାହିଁ ଭ୍ୟାକାନ୍ସି କମିଯିବ ଓକେ ନେକ୍ସଟ ଆପଣ ଦେଖନ୍ତୁ ଆନ୍ତର୍ଜାତୀୟ ପାଠ୍ୟ ଖସଡ଼ାକୁ ଗୁରୁତ୍ୱ ଦେଲେ ଗୁଣାତ୍ମକ ଶିକ୍ଷା ସମ୍ଭବ ଆପଣ ଦେଖନ୍ତୁ ଭାରତୀୟ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ସୁଦୃଢ଼ ଏବଂ ଗଣଶିକ୍ଷା ଆପଣଙ୍କର ଶିକ୍ଷକ ସଶକ୍ତିକରଣ ଆନ୍ତର୍ଜାତୀୟ ପାଠ୍ୟ ଖସଡ଼ାକୁ ଗୁରୁତ୍ୱ ଦେଲେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାକୁ ଶିକ୍ଷା ପାଇପାରିବେ ବୋଲି ଆପଣଙ୍କର NIPLP ର ଆନ୍ତର୍ଜାତୀୟ ସମ୍ବନ୍ଧ ଶାଖା ବିଶିଷ୍ଟ ଉପଦେଷ୍ଟା ପ୍ରଫେସର କେ ରାମଚନ୍ଦ୍ରନ କହିଛନ୍ତି ନିଶ୍ଚିତ ଭାବରେ ସମ୍ଭବ କିନ୍ତୁ ଏ ଜିନିଷ ପାଇଁ ମ୍ୟାନ୍ ସୋର୍ସ ଯେଉଁଟା ରହିଛି ଆମର ଆପଣଙ୍କର ସମ୍ଭବ ରହିଛି ମାନବ ସମ୍ବଳ ତାର ରହିଛି ଶିକ୍ଷକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଉପଯୋଗ କରିବାର ଆବଶ୍ୟକତା ଅଛି ଓକେ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ ଆପଣଙ୍କର ଲାଷ୍ଟ ରହିଛି ଆଜିର ଅପଡ଼େଟ୍ ରେଳ ଭିତରେ ପାଠପଢ଼ା ବିଦ୍ୟାଳୟ ପରିବେଶ ସଜାଡ଼ିବା ପ୍ରୟାସରେ ସଞ୍ଜୁଇଦି ନିଶ୍ଚିତ ଭାବରେ ଏ ଗୋଟେ ଆପଣଙ୍କର ଗୋଟେ ପଦକ୍ଷେପ ଭଲ ପଦକ୍ଷେପ ଏବଂ ଏ ପଦକ୍ଷେପ ନିଶ୍ଚିତ ଭାବେ ଗ୍ରହଣଯୋଗ୍ୟ ଆପଣ ଦେଖନ୍ତୁ ଆପଣଙ୍କର ରେଳଗାଡ଼ି ଭିତରେ ପାଠପଢ଼ା ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ତେବେ ଆଶ୍ଚର୍ଯ୍ୟ ବାସ୍ତବ ନୁହେଁ ଆମେ ଦେଖିଥିଲେ ଏଇ ଜିନିଷ ହେଇଥିଲା ପଦାରେ ଏବଂ ତାକୁ ଓଡ଼ିଶାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି ରେଳଚିତ୍ର ବିଦ୍ୟାଳୟ କାନ୍ଥରେ ଏଭଳି ଭାବେ ରେଳଗାଡ଼ିର ଚିତ୍ର ଅଙ୍କା ଯାଇଛି ଯେ ବାହାରୁ ଦେଖିଲେ ମନେ ହେଉଛି ପିଲା ବିଦ୍ୟାଳୟ କକ୍ଷ ନୁହେଁ ରେଳବାଗ ଭିତରେ ରହୁଛନ୍ତି ଛାତ୍ରଛାତ୍ରୀ ମଧ୍ୟ ନିଜେ ମନରେ ଏକ ନିଆରା ଅନୁଭବ ଦେଇ ପାଠ ପଢ଼ୁଛନ୍ତି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଭୂଆଶୁଣୀ ରାୟା ପ୍ରାଥମିକ ବିଦ୍ୟାଳୟରେ ଏହା କେବଳ ପିଲା ଏବଂ ଦେଖଣାହାରୀକୁ ଆମୋଦିତ କରୁନାହିଁ ବରଂ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ପ୍ରତି ମଧ୍ୟ ଆକର୍ଷିତ କରୁଛି ଏହି ଅଭିନବ ଉଦ୍ୟମରେ ପଛରେ ଯିଏ ଅଛନ୍ତି ସେ ହେଲେ ସ୍ନେହଲତା ପାତ୍ର ଓରଫ ସଞ୍ଜୁଇଦି ବର୍ତ୍ତମାନ CRCC ଭାବେ କାର୍ଯ୍ୟରତ ସଞ୍ଜୁଇଦି ବିଦ୍ୟାଳୟ ପରିବେଶକୁ କିଭଳି ଅତ୍ୟନ୍ତ ଜୀବନ୍ତ ଏବଂ ପିଲାମାନଙ୍କ ପାଇଁ ଆକର୍ଷଣୀୟ କରିହେବ ସେ ଦିଗରେ ପ୍ରଚେଷ୍ଟା କରିଆସୁଛନ୍ତି ତେବେ 2007 ନିଜେ ପାଠ ପଢ଼ିଥିବା ଭୂଆଶୁଣୀ ଆପଣଙ୍କର ସରକାରୀ ଉପରା ବିଦ୍ୟାଳୟରେ ପ୍ରଥମ କରି ଶିକ୍ଷୟତ୍ରୀ ଭାବେ ନିଯୁକ୍ତି ପରଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି ବିଦ୍ୟାଳୟ ପରିବେଶକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ସେ ପ୍ରୟାସ ଆରମ୍ଭ କଲେ ପ୍ରଥମେ ଗୋଟିଏ ଆପଣଙ୍କର ବିଭିନ୍ନ ଫୁଲ ଫଳ ପନିପରିବା ଗଛରେ ସୁସଜ୍ଜିତ କଲେ ଏବଂ ପରେ ନିଜ ବିଦ୍ୟାଳୟ ପରିବେଶ ପାଖାପାଖି ବିଦ୍ୟାଳୟରେ ମଧ୍ୟ ନିଜ ଅର୍ଥରେ ଚାରାରୋପଣ କରି ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ଏବଂ ଛତା ବଣ୍ଡନ ପ୍ରଭୃତି ପ୍ରଶଂସନୀୟ କାମ କରିଛନ୍ତି ହାତକୁ ନେଇଛନ୍ତି ତାଙ୍କର ଆଚରଣ ଉତ୍ତମ ଆଚରଣ କାର୍ଯ୍ୟଧାର ଦେଖି ଶିକ୍ଷା ବିଭାଗ ତରଫରୁ ଚଳିତ ବର୍ଷ ସଞ୍ଜୁଇଦିଙ୍କୁ CRCC ଭାବେ ନିଯୁକ୍ତ ଦିଆଯାଇଛି ଏହି ନୂତନ ଦାୟିତ୍ୱ ମିଳିବା ପରେ ସେ ନିଜ କାର୍ଯ୍ୟରେ ଆହୁରି ତତ୍ପର ହୋଇ ଉଠୁଛନ୍ତି ଏବଂ ସେ 12 ବିଦ୍ୟାଳୟରେ ପର୍ଯ୍ୟବେକ୍ଷଣ ମନିଟରିଂ ଦାୟିତ୍ୱ ତାଙ୍କ କାନ୍ଧରେ ନିସ୍ତ ରହିଛି ତେବେ ଆପଣଙ୍କର ଉକ୍ତ ସମସ୍ତ ବିଦ୍ୟାଳୟରେ ପରିବେଶକୁ ଆକର୍ଷଣୀୟ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କର ସହଯୋଗରେ ସେ ସ୍କୁଲ କାନ୍ଥରେ ବିଭିନ୍ନ ପ୍ରକାର ପ୍ରତିଛବି ଅଙ୍କନ କରିଛନ୍ତି ଆପଣଙ୍କର ବାଙ୍ଗୀରପୁର ସୁପରଫାଷ୍ଟ ଟ୍ରେନ୍କୁ ଆଖି ଆଗରେ ରଖି ପ୍ରଥମ ପର୍ଯ୍ୟାୟରେ ଭୂଆଶୁଣୀ ଆୟା ପ୍ରାଥମିକ ବିଦ୍ୟାଳୟର କାନ୍ଥରେ ସେ ଟ୍ରେନ୍ର ଚିତ୍ର ଅଙ୍କା ଯାଇଥିଲା ବେଳେ ଅନ୍ୟ ବିଦ୍ୟାଳୟଗୁଡ଼ିକ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏକ ସୁସ୍ଥ ଏବଂ ସୁନ୍ଦର ବାତାବରଣ ପିଲାଙ୍କୁ ପାଠ ପଢ଼ିଲେ ସେମାନେ ଅଧିକ ମନୋଯୋଗୀ ଦେବେ ବୋଲି ତାଙ୍କର ମତବ୍ୟକ୍ତ ନିହାତି ଭାବରେ ଏହା ସ୍ୱାଗତଯୋଗ୍ୟ ଏବଂ ଶିକ୍ଷୟତ୍ରୀ ଜଣଙ୍କ ନିଶ୍ଚିତ ଭାବରେ ପ୍ରଶଂସାର ହକଦାର ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରିଛି ଆପଣଙ୍କ ହେଲ୍ପଫୁଲ୍ ଲାଗିବେ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ ସମୟ ଦିଅନ୍ତୁ।